ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ ଇଜ୍ ଫନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମ ଭ୍ୟାକେନ୍ସି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ, ଆଉ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର LIC ଅର୍ଥାତ୍ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ ତରଫରୁ ଭ୍ୟାକେନ୍ସି ରହିଛି। ଆରମ୍ଭ କରିବା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ରୁ। ପ୍ରଥମେ ଆପଣଙ୍କୁ ଡେଟ୍ କହିଦେଉଛି, ଅନଲାଇନ୍ ଡେଟ୍ ଆରମ୍ଭ ହେବ 6 ଅଗଷ୍ଟ 2019ରୁ, ଶେଷ ହେବ 31 ଅଗଷ୍ଟ 2019ରେ। ଅନଲାଇନ୍ ଆପଣ ଆବେଦନ କରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ଆପଣ ସିଧାସଳଖ ଆବେଦନ କରିପାରିବେ। ଅନଲାଇନ୍ ଏକ୍ଜାମିନେସନ୍ ଫି ଯେଉଁ ରହିଛି ତା ଆପଣ 2 ସେପ୍ଟେମ୍ବର 2019 ସୁଦ୍ଧା ପୈଠ କରିବେ, ଏବଂ କମ୍ପ୍ୟୁଟର ବେସ୍ଡ ଯେଉଁ ଏକ୍ଜାମ୍ ରହିଛି ତା ଆପଣ ଅନଲାଇନ୍ ହିଁ ହେବ। 14 ଅକ୍ଟୋବରରୁ 18 ଅକ୍ଟୋବର ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେବାର ପସିବିଲିଟି ରହିଛି। ଏକ୍ଜାମିନେସନ୍ ସେଣ୍ଟର କଥା ଯଦି କହିବା, ଆପଣ ଇଷ୍ଟର୍ଣ୍ଣ ରିଜିଅନ୍ ଯେହେତୁ ଆମ ଓଡ଼ିଶା ଯାଉଛି, ତେଣୁ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଭୁବନେଶ୍ୱର ମଧ୍ୟ ରହିବ। ତା ସହିତ ଏଥିପାଇଁ ଆପ୍ଲିକେସନ୍ ଯେଉଁ ଫି ରହିଛି ତା ରହିଛି 100 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପୈଠ କରିବେ। SC ST PWD ଏବଂ ଏକ୍ସ ସର୍ଭିସନ୍ ପ୍ରାର୍ଥୀଙ୍କୁ ଏକ୍ଜାମିନେସନ୍ ଫି ଦ୍ୱାରା କୌଣସି ଆବଶ୍ୟକତା ନାହିଁ। ତା ସହିତ ଆପଣଙ୍କର ଯେଉଁ ରହିଛି ବୟସ କଥା ରହିଛି, ବୟସ SC ST ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ ଏବଂ OBC ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ କୋହଳ ରହିଛି। ଆପଣଙ୍କର ମେଟ୍ରିକ୍ର ସାର୍ଟିଫିକେଟ୍ ଏବଂ ପ୍ଲସ୍ ଟୁ ସାର୍ଟିଫିକେଟ୍ରେ ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଲେଖା ହେଇଛି ତାହିଁ ଆପଣଙ୍କର ବୟସ ହିସାବରେ କାଲକୁଲେସନ୍ କରାଯିବ। ତାପରେ ଆପଣଙ୍କର ରହିଛି ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଥିରେ ଆପଣ ଯାହା କହିଲି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ଟି ହେବ, 1 ଘଣ୍ଟାର ସମୟ ରହିବ। ସବଜେକ୍ଟ ଗୁଡ଼ିକ ରହିଛି ଜେନେରାଲ ଇଣ୍ଟେଲିଜେନ୍ସ 25 କ୍ୱେଶ୍ଚିନ୍ 50 ମାର୍କ, ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚିନ୍ 50 ମାର୍କ, ଆପ୍ଟିଚ୍ୟୁଡ଼୍ 25 କ୍ୱେଶ୍ଚିନ୍ 50 ମାର୍କ, ଏବଂ ଶେଷରେ ରହିଛି ଇଂରାଜୀ ଲାଙ୍ଗୁଏଜ୍ 25 କ୍ୱେଶ୍ଚିନ୍ 50 ମାର୍କ। ନେଗେଟିଭ୍ ମାର୍କିଂ ରହିଛି ଆପଣଙ୍କ 0.50, ପ୍ରତି ଭୁଲ ଉତ୍ତର ପାଇଁ ଆପଣଙ୍କ 0.50 ନେଗେଟିଭ୍ ମାର୍କିଂ ରହିଛି। ଏକ୍ଜାମ୍ଟି ଯାହା କହିଲି କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ରହିଛି। ଡିଟେଲ୍ ସିଲାବସ୍ ମଧ୍ୟ ଆପଣ PDF ଡାଉନଲୋଡ଼୍ କରି ପାଇପାରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ PDF ଲିଙ୍କ୍ ମଧ୍ୟ ଆପଣଙ୍କୁ ଦେଇଦେବି। ଭ୍ୟାକେନ୍ସି କଥା ଯଦି କହିବା, ତାହେଲେ ସମଗ୍ର ଦେଶରେ ଭ୍ୟାକେନ୍ସି ରହିଛି, ଆପଣଙ୍କ ସେଣ୍ଟର CR ମଧ୍ୟ ଯାହା କହୁଛି ଆପଣଙ୍କ ରିଜିଅନ୍ରେ ଭ୍ୟାକେନ୍ସି ରହିଛି, କିନ୍ତୁ ପ୍ରପର୍ଲି ମୁଁ ଆପଣଙ୍କୁ ଓଡ଼ିଶା କଥା କହିଦେଉଛି, ଯାହାକି ER ରିଜିଅନ୍ ଅର୍ଥାତ୍ ଇଷ୍ଟର୍ଣ୍ଣ ରିଜିଅନ୍। ଓଡ଼ିଶାରେ ଆମର ଜିଓଗ୍ରାଫିକାଲ୍ ଆସିଷ୍ଟାଣ୍ଟ ପଦବୀ ଖାଲି ରହିଛି। ଏତେ ଶିକ୍ଷାଗତ ଯୋଗ୍ୟତା ଆପଣଙ୍କ ରହିଛି ଗ୍ରାଜୁଏସନ୍ କିମ୍ବା ତା'ଠୁ ଉର୍ଦ୍ଧ୍ୱ ମଧ୍ୟ କ୍ୱାଲିଫାଏ କରିଥିଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି ଆପଣଙ୍କ 18ରୁ 25 ବର୍ଷ, ଏବଂ ଦ୍ୱିତୀୟ ପଦବୀ ରହିଛି ଆପଣଙ୍କ ଏଥିରେ ଜୁନିୟର ଇଞ୍ଜିନିୟର ପଦବୀ, ଯେଉଁଥିରେ ଶିକ୍ଷାଗତ ଗ୍ରାଜୁଏସନ୍ ଏବଂ ତା'ଠୁ ଉର୍ଦ୍ଧ୍ୱ ରହିଛି, ଏବଂ ଶିକ୍ଷା ବୟସ ଆପଣଙ୍କ ରହିଛି 18ରୁ 30। ଠିକ୍ ସେହିଭଳି ଜୁନିୟର ଇଞ୍ଜିନିୟର ପଦବୀ ଆପଣଙ୍କ ରହିଛି ଗ୍ରାଜୁଏସନ୍, ସେଥିରେ ମଧ୍ୟ ବୟସ ରହିଛି 18ରୁ 30। ଡିସିପ୍ଲିନ୍ ଅନୁଯାୟୀ ଆପଣଙ୍କ ଇଞ୍ଜିନିୟର ପଦବୀ ଭ୍ୟାରି କରୁଛି। ଠିକ୍ ସେହିଭଳି ଆପଣଙ୍କ ରହିଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ କେମିକାଲରେ ରହିଛି, ଇଲେକ୍ଟ୍ରିକାଲରେ ରହିଛି, ସିଭିଲରେ ରହିଛି, ଏଥିରେ ମଧ୍ୟ ଶିକ୍ଷା ଯୋଗ୍ୟତା ଗ୍ରାଜୁଏସନ୍ ରହିଛି, ଏବଂ ବୟସ ରହିଛି 18ରୁ 30 ବର୍ଷ। ତା ସହିତ ରହିଛି ଆପଣଙ୍କର ଜୁଲୋଜିକାଲ ଆସିଷ୍ଟାଣ୍ଟ, ଏଠି ମଧ୍ୟ ଗ୍ରାଜୁଏସନ୍ ରହିଛି ଏବଂ ବୟସ ରହିଛି 18ରୁ 27 ବର୍ଷ। ଲାବୋରେଟରୀ ଆସିଷ୍ଟାଣ୍ଟ 18ରୁ 27, ହାୟର ସେକେଣ୍ଡାରୀ, କିନ୍ତୁ ଏଠି ଆପଣ ଯଦି ପ୍ଲସ୍ 2 ପାସ୍ କରିଛନ୍ତି ତାହେଲେ ଆପଣ ଲାବୋରେଟରୀ ଆସିଷ୍ଟାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ସିନିୟର ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ ଗ୍ରାଜୁଏସନ୍ ରହିଛି ଶିକ୍ଷାଗତ ଯୋଗ୍ୟତା, ବୟସ 18ରୁ 30। ପ୍ରାଇମେରୀ ଟିଚର ପଦବୀ 18ରୁ 30 ରହିଛି ବୟସ, ଶିକ୍ଷାଗତ ଯୋଗ୍ୟତା ରହିଛି କେବଳ +2। ତା ସହିତ ରହିଛି ଆପଣ ନେକ୍ସଟ ଲାବୋରେଟରୀ ଟେକ୍ନିସିଆନ, ଦଶମ ଯଦି ପାସ୍ କରିଛନ୍ତି ତାହେଲେ ଆପଣ ଲାବୋରେଟରୀ ଟେକ୍ନିସିଆନ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ରହିଛି 18ରୁ 27। ତାପରେ ରହିଛି ଆପଣଙ୍କ ଲାଇବ୍ରେରୀ ଇନଫର୍ମେସନ ଆସିଷ୍ଟାଣ୍ଟ, ଏବଂ ରହିଛି ସିନିୟର ରିସର୍ଚ୍ଚ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ପଦବୀ, ଯେଉଁଥିରେ ଆପଣଙ୍କର ଗ୍ରାଜୁଏସନ୍ ଶିକ୍ଷାଗତ ଯୋଗ୍ୟତା ରହିଛି, ଦେଖିପାରୁଛନ୍ତି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ, ଏବଂ ବୟସ ରହିଛି ଏଥିପାଇଁ 18ରୁ 30 ବର୍ଷ। ନେକ୍ସଟ ପଦବୀ ରହିଛି ଜୁନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଗ୍ରାଜୁଏସନ୍ ରହିଛି ଯୋଗ୍ୟତା, ଏବଂ ବୟସ ରହିଛି 18ରୁ 30। ସିନିୟର ଇନ୍ସଟ୍ରକ୍ଟର, ଯେଉଁଥିରେ ଗ୍ରାଜୁଏସନ୍ ଏବଂ ବୟସ ରହିଛି 18ରୁ 30। ପ୍ରିଜର୍ଭେସନ୍ ଆସିଷ୍ଟାଣ୍ଟ, ତା ସହିତ ରହିଛି ଆପଣଙ୍କର ଗାର୍ଡେନର ପଦବୀ, ଏବଂ ସିନିୟର ପ୍ରିଜର୍ଭେସନ୍ ଆସିଷ୍ଟାଣ୍ଟ, ଫିଲ୍ଡ ଆସିଷ୍ଟାଣ୍ଟ, ଏ ସମସ୍ତ ପଦବୀରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ଯେଉଁ ଫିଲ୍ଡ ଆସିଷ୍ଟାଣ୍ଟକୁ ଛାଡ଼ ଦେଇ, ଫିଲ୍ଡ ଆଟେଣ୍ଡାଣ୍ଟକୁ ଛାଡ଼ ଦେଇ, ଅନ୍ୟ ସବୁ ପଦବୀରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍, ଏବଂ ବୟସ ସମସ୍ତ ପଦବୀରେ ରହିଛି 18ରୁ 27 ବର୍ଷ। କିନ୍ତୁ ଫିଲ୍ଡ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆପଣ ଦଶମ ପାସ୍ କରିଛନ୍ତି ତାହେଲେ ଫିଲ୍ଡ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିପାରିବେ। ଏବଂ ଶେଷ ପଦବୀ ଇଷ୍ଟର୍ଣ୍ଣ ରିଜିଅନ୍ ରହିଛି ଅଫିସ୍ ଆଟେଣ୍ଡାଣ୍ଟ ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି 10ମ, ଏବଂ ଏଥିପାଇଁ ବୟସ ରହିଛି 18ରୁ 27 ବର୍ଷ। ଡିଟେଲ୍ସ ଭ୍ୟାକେନ୍ସିରେ ଆପଣ ଯଦି ଅନ୍ୟ ରିଜିଅନ୍ ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଡିଟେଲ୍ସ ଭ୍ୟାକେନ୍ସି ମଧ୍ୟ PDF ଡାଉନଲୋଡ଼୍ କରି ପାଇପାରିବେ। ଏଭଳି ସବୁ ଭ୍ୟାକେନ୍ସି ଡିଟେଲ୍ସ ରହିଛି। ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର LIC ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ରେ, ଯେଉଁଥିରେ ଆସିଷ୍ଟାଣ୍ଟ, ଆସୋସିଏଟ୍, ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ଖାଲି ରହିଛି, କିନ୍ତୁ ଆପଣ ଯେକୌଣସି ଗୋଟିଏ ରିଜିଅନ୍ ପାଇଁ ଆବେଦନ କରିପାରିବେ। ସେଥିମଧ୍ୟରୁ ଆପଣଙ୍କ ଆସିଷ୍ଟାଣ୍ଟ ପଦବୀ ସମଗ୍ର ଭାରତରେ ରହିଛି 125ଟି, ଏବଂ ଆସୋସିଏଟ୍ ପଦବୀ ରହିଛି 75ଟି, ତା ସହିତ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ରହିଛି 100ଟି। ଇଷ୍ଟର୍ଣ୍ଣ ରିଜିଅନ୍ କଥା ମୁଁ ଆପଣଙ୍କୁ କହିଦେଉଛି, ଯେହେତୁ ଓଡ଼ିଶା ଆମର ଇଷ୍ଟର୍ଣ୍ଣ ରିଜିଅନ୍ ଆସୁଛି, ଇଷ୍ଟର୍ଣ୍ଣ ରିଜିଅନ୍ରେ ଆସିଷ୍ଟାଣ୍ଟରେ 10ଟି, ଆସୋସିଏଟ୍ରେ 5ଟି, ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ଅଲ୍ ଓଭର୍ ଇଣ୍ଡିଆରେ ଆପଣଙ୍କର 100ଟି ପଦବୀ ଖାଲି ରହିଛି। ଯାହା କହିଲେ ଆପଣ ଗୋଟେ ରିଜିଅନ୍ ପାଇଁ ଆବେଦନ କରିପାରିବେ, ତେଣୁ ଆପଣ ସେଣ୍ଟ୍ରାଲ୍ ହଉ ଇଷ୍ଟର୍ଣ୍ଣ ଯେକୌଣସି ଗୋଟିଏ ରିଜିଅନ୍ ପାଇଁ ହିଁ ଆବେଦନ କରିପାରିବେ।
ତା ବାଦେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଆସିଷ୍ଟାଣ୍ଟ ଏବଂ ଆସୋସିଏଟ୍ ପଦ ପାଇଁ, ଯାହା କହିଲେ ଆପଣ ଗୋଟେ ରିଜନ୍ ତ ଆବେଦନ କରିପାରିବେ। ଅନଲାଇନ୍ ଯେଉଁ ଏକ୍ଜାମିନେସନ୍ ରହିବ ତା ଆପଣଙ୍କର ଗୋଟେ ରିଜନ୍, ଯେଉଁ ରିଜନ୍ ଆପଣ ଆବେଦନ କରିବେ ସେଠି ଆପଣ ଏକ୍ଜାମିନେସନ୍ ସେଣ୍ଟର ରହିବ ଏବଂ ପୋଷ୍ଟିଂ ମଧ୍ୟ ଆପଣଙ୍କର ସେ ରିଜନ୍ରେ ହିଁ ରହିବ। କିନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ଯେହେତୁ ଏହା ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ଭ୍ୟାକେନ୍ସି, ତେଣୁ ଆପଣ ପୋଷ୍ଟିଂ ଆପଣଙ୍କର ଭାରତର ଯେକୌଣସି ଜାଗାରେ ହେବାର ସମ୍ଭାବନା ରହିଛି। ଆସିଷ୍ଟାଣ୍ଟ ପଦବୀରେ ଦରମା ରହିଛି 13,980 ଟଙ୍କା, ଆସୋସିଏଟ୍ ରହିଛି 21,270 ଟଙ୍କା ଏବଂ ଆସିଷ୍ଟାଣ୍ଟ ମ୍ୟାନେଜରରେ ଦରମା ରହିଛି 32,815 ଟଙ୍କା। ତା ସହିତ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ବୟସ କଥା ଯଦି କହିବା, ସମସ୍ତ ପଦବୀ ପାଇଁ ବୟସ ରହିଛି 1 January 2019 ସୁଦ୍ଧା 21 to 28 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ଆସିଷ୍ଟାଣ୍ଟ ପଦବୀ ପାଇଁ ରହିଛି ଗ୍ରାଜୁଏସନ୍ ଆପଣ 55% ମାର୍କ ପାସ୍ କରିଥିବା ଦରକାର। ଆସୋସିଏଟ୍ ପାଇଁ ଗ୍ରାଜୁଏସନ୍ 60% ସହିତ ଆପଣ ସିଏ କରିଥିବା ଦରକାର। ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଗ୍ରାଜୁଏସନ୍ 60% କରିଥିବା ସହିତ ଫୁଲ୍ ଟାଇମ୍ MBA, MMS, PGDBM, ତା ସହିତ ଆପଣଙ୍କର PGDBA, PGPM, PGDB ଏଥିମଧ୍ୟରୁ ଯେକୌଣସି ଗୋଟେ କୋର୍ସ ଆପଣ 60% ମାର୍କ ରଖି ପାସ୍ କରିଥିବା ଦରକାର ନିଜ ଗ୍ରାଜୁଏସନ୍ ସହିତ। ତା ସହିତ ସମସ୍ତ ପଦବୀ ପାଇଁ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ସ ରହିଥିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଆପଣଙ୍କର ସିଲେକ୍ସନ୍ ରହିଛି ସବୁ ପଦବୀ ପାଇଁ ଅନଲାଇନ୍ ଏକ୍ଜାମ୍, ଯାହାକି ଆପଣଙ୍କୁ କହିବି ଆପଣଙ୍କୁ ଅନଲାଇନ୍ ଏକ୍ଜାମ୍ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଅନଲାଇନ୍ ଯେଉଁ ଏକ୍ଜାମ୍ଟି ରହିଛି ତା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, 2 ଘଣ୍ଟାର ସମୟ ରହିବ, ଅନଲାଇନ୍ ହେବ ଅର୍ଥାତ୍ କମ୍ପ୍ୟୁଟର ହେବ, ଇଂରାଜୀ ଲାଙ୍ଗୁଏଜ୍, ଲଜିକାଲ୍ ରିଜନିଂ, ଜେନେରାଲ୍ ଆୱାରନେସ୍, ଆପଣଙ୍କ ଆପ୍ଟିଚ୍ୟୁଡ୍, ଏସବୁ ଆପଣଙ୍କର କ୍ୱେଶ୍ଚିନ୍ ରହିବ। ଡିଟେଲ୍ସ ଦେଖିପାରୁଛନ୍ତି, 50-50 କ୍ୱେଶ୍ଚିନ୍ ରହିଛି, ପ୍ରତିଟି କ୍ୱେଶ୍ଚିନ୍ ଗୋଟେ ମାର୍କ ଏବଂ ଇକ୍ୱାଲ୍ ମାର୍କ ରହିଛି, 200 କ୍ୱେଶ୍ଚିନ୍, 200 ମାର୍କ, 2 ଘଣ୍ଟାର ସମୟ। କିନ୍ତୁ ସେକ୍ସନ୍ ୱାଇଜ୍ ଟାଇମ୍ ଆପଣଙ୍କ ଡିଭାଇଡ଼ ହେଇଛି, ଯେପରି ଇଂରାଜୀ ପାଇଁ 35 ମିନିଟ୍, ରିଜନିଂ ପାଇଁ 35 ଆଉ ଆପ୍ଟିଚ୍ୟୁଡ୍ ପାଇଁ ମଧ୍ୟ 35 ମିନିଟ୍, କିନ୍ତୁ ଜେନେରାଲ ଆୱାରନେସ୍ ପାଇଁ ରହିଛି 15 ମିନିଟ୍ର ସମୟ। ନେଗେଟିଭ୍ ମାର୍କିଂ ରହିଛି 0.25 ମାର୍କ ଆଉ ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଯାହା ତାହା କେବଳ ଆପଣଙ୍କ ଇଂରାଜୀ ଭାଷାରେ ହିଁ କ୍ୱେଶ୍ଚିନ୍ ଆପଣଙ୍କର ରହିବ। ଫାଇନାଲ୍ ସିଲେକ୍ସନ୍ ଆପଣଙ୍କ ଅନଲାଇନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ ମାର୍କକୁ ଇନକ୍ଲୁଡ଼୍ କରି ଆପଣଙ୍କ ଫାଇନାଲ୍ ସିଲେକ୍ସନ୍ଟି ଡିକ୍ଲାର କରାଯିବ। ତା ସହିତ ଆପଣଙ୍କର ଆପ୍ଲିକେସନ୍ ଫିସ୍ ସବୁ ପଦବୀ ପାଇଁ ରହିଛି 500 ଟଙ୍କା, ଯାହାକୁ ଆପଣ ଅନଲାଇନ୍ ମୋଡ଼୍ରେ ହିଁ ପଇଠ କରିବେ। ଡିଟେଲ୍ସ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ପାଇଯିବେ। ଆବେଦନ କରିବା ଲିଙ୍କ୍ ମଧ୍ୟ ମୁଁ ଡାଇରେକ୍ଟ ଆପଣଙ୍କୁ ଦେଇଦେବି। ଆପଣଙ୍କ ଅନଲାଇନ୍ ଯେଉଁ ରେଜିଷ୍ଟ୍ରେସନ୍ ରହିଛି ତା 8 ଅଗଷ୍ଟରୁ ଆରମ୍ଭ ହୋଇସାରିଛି ଏବଂ ଶେଷ ହେବ 26 ଅଗଷ୍ଟ 2019। ଅନଲାଇନ୍ ଏକ୍ଜାମିନେସନ୍ ସବୁ ପଦବୀ ପାଇଁ 9 ଅକ୍ଟୋବର ଏବଂ 10 ଅକ୍ଟୋବର ହେବାର ସମ୍ଭାବନା ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣ 2ଟି PDFର ଲିଙ୍କ୍ ପାଇବେ, ଆବେଦନ କରିବା ପାଇଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ପାଇବେ, ଲିଙ୍କ୍ରେ କ୍ଲିକ୍ କରିବେ ଏବଂ ଆବେଦନ କରିପାରିବେ। ଓଡ଼ିଶା ପାଇଁ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ କହିଦେଉଛି, ଓଡ଼ିଶା ପାଇଁ ମଧ୍ୟ ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର ଯେଉଁ ରହିଛି ଭୁବନେଶ୍ୱର ଏବଂ ରାଉରକେଲାରେ ହେବାର ପସିବିଲିଟି ରହିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ, କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ ଅର୍ଥାତ୍ ଆପଣଙ୍କର ଆଡମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲ୍ର କମ୍ୟୁନିଟି ସେକ୍ସନ୍ରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଇନଷ୍ଟାଗ୍ରାମ ଲିଙ୍କ୍ଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।